ପ୍ରତିବାଦ ସହ ବିରୋଧ ତେଜୁଛି। ଉତ୍ତପ୍ତ ହେଉଛନ୍ତି ଆଦିବାସୀ। ଆଦିବାସୀ ମାନଙ୍କୁ ବିସ୍ଥାପିତ କରୁଛି ସିମେଣ୍ଟ କାରଖାନା। ଏ ନେଇ ପ୍ରଶାସନ ନିର୍ଦ୍ଦେଶ ଆସିଥିବା ବେଳେ ସାଧାରଣରେ ଆଦିବାସୀ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓ ପ୍ରତିବାଦ କରିଛନ୍ତି। ଯାଜପୁର ଜିଲ୍ଲା ତର୍ପଣ ତହସିଲ ଅନ୍ତର୍ଗତ ବୈରୀ ଗ୍ରାମ ପଞ୍ଚାୟତ ଛାଟିଆପଡ଼ା ଗ୍ରାମରେ ରୁହନ୍ତି ଅନେକ ଆଦିବାସୀ ପରିବାର। ଏଠାରେ ପ୍ରସ୍ତାବିତ ନିର୍ମାଣ ମହାଶକ୍ତି ନୂତନ ସିମେଣ୍ଟ କାରଖାନାକୁ ସ୍ଥାନୀୟ ଆଦିବାସୀ ଏବଂ ପରିବେଶ ଓ ଜମି ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ସ୍ଥାନୀୟ ଛାଟିଆପଡ଼ାକୁ ଲଗାଇ 12 ବର୍ଷ ପୂର୍ବରୁ ଓସିଏଲ୍ ଜମି ଅଧିଗ୍ରହଣ କରିଥିଲା, ତେବେ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ଆଦିବାସୀମାନଙ୍କ ଦାବି ପୂରଣ ହୋଇନଥିବା ବେଳେ ପୁଣି ଥରେ ସରକାର ଇଡ୍କୋକୁ ଜମି ଟେକିଦେବାକୁ ବସିଛନ୍ତି, ଫଳରେ ଅନେକ ନିରୀହ ଆଦିବାସୀ ସେମାନଙ୍କ ବାସଗୃହ ହରାଇବେ। ତେବେ ଏହି ଜମିରେ ତିଆରି ହେବାକୁ ଥିବା ଆଉ ଏକ ସିମେଣ୍ଟ କାରଖାନା ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ନିର୍ମାଣ କରାଗଲେ ଅନେକ ବିସ୍ଥାପିତ ହେବା ସହ ଶିକ୍ଷାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ ବୁଦ୍ଧିଜୀବୀ। ଓସିଏଲ୍ ହାତ ମିଳା ଥିଲା ସେତେବେଳେ କରୁଥିଲା, ଏବେ ଆ ସାଙ୍ଗରେ ପ୍ରଶାସନ ହାତ ନ ମିଳେଇବ ଆର କିଛି ଗ୍ୟାରେଣ୍ଟି ଅଛି? ନିଶ୍ଚିତ ଭାବରେ ହାତ ମିଳେଇବ ଏବଂ ସେମାନେ ପଇସାପତ୍ର ଦେଇ ସବୁ ପ୍ରଶାସନକୁ ଧରିବେ। ଆମେମାନେ ଗରିବ ଲୋକ, ଆମେମାନେ ନିଶ୍ଚିତ ଭାବରେ ସହଯୋଗ କରିବୁ ଏବଂ ଆଦିବାସୀମାନେ ତାତିକିରି ଅଛନ୍ତି, ଏ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ଅଞ୍ଚଳର ପରିସ୍ଥିତି ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଏଥିରେ ସନ୍ଦେହ ନାହିଁ। ନନ୍ପଲିଟେଡ୍ କମ୍ପାନୀ ଏଠିକି ଆସୁ, କିନ୍ତୁ ଏଇଟା ତ 100% ପଡ଼ିଲେ ଲୋକ ମରିବେ, ବିସ୍ଥାପିତ ହେବେ, ଗୁଳି ଧୂଆଁ ଦୂଷରରେ ମଣିଷ ଅବସ୍ଥା ଅସାଙ୍ଘାତିକ ହେଇଯିବ। ତେଣୁ ଏ ଯେଉଁ ଆଦିବାସୀ ପଡ଼ା ଦୁଇଟା ବଘ ଝାଟିଆ ସେ ଉଠିବ ଏବଂ ସେମାନେ ମଧ୍ୟ 2 ଗୁଣ୍ଠୁ 1.5 ଗୁଣ୍ଠୁ 3 ଗୁଣ୍ଠୁ ସବୁ ଜାଗା ପାଇ ସୁଦ୍ଧା ସେ ପଟା ପାଇ ସୁଦ୍ଧା ପୁଣି ତହସିଲଦାର କାଲି ନୋଟିସ୍ ଏକ 20 ଏକର 60 ଡିସିମିଲ୍ ଦିଆଯିବ। ତେବେ ସ୍ଥାନୀୟ ପରିବେଶ ଓ ଜମି ସୁରକ୍ଷା ଅଧିକାରୀ ମଞ୍ଚର ସଭାପତି ବିଜୟ ନାୟକ ତର୍ପଣ ତହସିଲଦାରଙ୍କୁ ସୂଚନା ଅଧିକାର ତଥ୍ୟ ମାଗିଥିଲେ, ଯେଉଁଥିରେ 20 ଏକର 60 ଡିସିମିଲ୍ ଜମି ଇଡ୍କୋକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଆଦିବାସୀମାନଙ୍କ ସହ କୌଣସି ଆଲୋଚନା ନକରି କିଭଳି ସରକାର ଏହି ଜମିକୁ ନିଜ ସ୍ୱାର୍ଥ ପାଇଁ ଇଡ୍କୋକୁ ଦେବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଜମି ଅଧିଗ୍ରହଣକୁ କଡ଼ା ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୌଣସି ପରିସ୍ଥିତିରେ ଜାଗା ନ ଛାଡ଼ିବା ପାଇଁ ଆଦିବାସୀମାନେ କହିଛନ୍ତି, ଯଦି ସରକାର ନ ମାନନ୍ତି ତେବେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଦର୍ପଣ ତହସିଲଦାର କହିଛନ୍ତି, ଇଡ୍କୋ ଯଦି ଜମି ନେବାକୁ ଚାହୁଁଛି ତେବେ ଇଡ୍କୋକୁ ସରକାର ନିଶ୍ଚିତ ଜମି ଦେବେ। ଘର ଦୁଆର ତ ଭାଙ୍ଗି ସାରିଲାଣି, ସେମିତିରେ ଭାଙ୍ଗିବ? ଆମେ ସେଇ ସକାଶେ ଆମେ ଯୋଉ ମିଟିଂ ବସେଇଛୁ, ଆମେ କମ୍ପାନୀ କରେଇ ଦେବୁନି ବୋଲି। ଆଗାମୀ ଆମର କି ଛୁଆ ପିଲାଙ୍କ ଭଲ ମନ୍ଦ ପାଇଁ ଯେଉଁ ଆମ ସ୍କୁଲଟା ଅଛି ହେଲା, ସେଇ ସ୍କୁଲଟା ଆମେ ଯେମିତି ରହିବା ଦରକାର। ଆଉ କୁଆଡ଼େ ଯିବୁ? ଆମର ଜାଗା ବାରି ଚାଡ଼ିକିନା ଆମେ କୁଆଡ଼େ ଯିବୁ? କେଉଁ ଗୌଡ଼ି କନ୍ଦିରେ ନେଇଯିବ? ଆମେ କ'ଣ ସେଇଠି ଆମେ ଭୋଗିବାକୁ ଜାଗା ନାହିଁ, ମୁତିବାକୁ ଜାଗା ନାହିଁ, କେଉଁଠି କ'ଣ କରିବୁ? ଛୁଆ ପିଲା ଅଛନ୍ତି, ଅଭିଯୋଗ ଅଛି ଲେଖିକି ଦିଅନ୍ତୁ, ଆମେ ନହେଲେ ଅନ୍ୟ କୋଉ ଜାଗା ଦେଖିବୁ କି କଣ ଦେଖିବୁ? ସେ ତ ଅଭିଯୋଗ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, ଖାଲି କହିଲେ କଣ ହବ? ଲେଖିତ ଆକାରରେ ଦିଅନ୍ତୁ, ଆମେ ଦେଖିବୁ ପ୍ରକୃତ ଜାଗାଟା କଣ। ସିଏ କହୁଛନ୍ତି ଆମେ ସେଠି ମାନେ କଣ ଚଳୁ, ଚାଷ କରୁଥିଲୁ, ଗୋଚର ଆମେ ଦେଇନଥିବୁ, ଅଲଗାବାଜି ହେଇଥିବ, ପତିତ ହେଇଥିବ, ପାହାଳ କିସମ ହେଇଥିବ, କିନ୍ତୁ କେବେ ହେଲେ ଗୋଚର ଦେଲେ ଆମେ ପରମିଶନ ଦେବୁନି। ଆମେ ଚାଷ କରୁଥିଲୁ, ଏଇ 4-5 ଜଣ ଫୋନ କରୁଥିଲେ କହିଲେ ଆମେ ଚାଷ କରୁଥିଲୁ, ଆମର ଜୀବିକା ନିର୍ବାହ କରୁଥିଲୁ। ମୁଁ କହିଲି ସେଠି ତ ଆମର 5-6 ଦିନ ତଳେ ଆଡିସନାଲ ଟ୍ରାନ୍ସଫର ଯାଇଥିଲେ, କିଛି ଚାଷ ନଥିଲା, ଏବେ କେମିତି ଚାଷ ହେଇଗଲା? ତେବେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ଆଦିବାସୀଙ୍କ ଜାଗାରେ କରେଇ ନଥିବାକୁ ଆଦିବାସୀମାନେ ଚେତାବନୀ ଦେଇଛନ୍ତି। ବଡ଼ଛୁଆରୁ ପବିତ୍ର ସାମଲଙ୍କ ରିପୋର୍ଟ।